ନମସ୍କାର ଦର୍ଶକ ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ତାଳପଦା ଗ୍ରାମ ପଞ୍ଚାୟତର ଚକୁଳିଆ ଗ୍ରାମଠାରେ। ଠାକୁରମୁଣ୍ଡା ବ୍ଲକ ବା ମୟୂରଭଞ୍ଜରେ କେମିତି ଦୁର୍ନୀତି ଚାଲିଛି, ଆପଣ ଦେଖିପାରୁଥିବେ। ଏଇଟା ଦେଖୁଥିବେ ଚକୁଳିଆ ଆର୍ ରୋଡ଼ରୁ ଏଇଟା ବିନ୍ଧାଣି ସାହି। ବର୍ତ୍ତମାନ ମୁଁ ବିନ୍ଧାଣି ସାହିଠାରେ ଅଛି, ଯେଉଁଠିକି ମରମ ସହିତ ମେଟାଲିଂ ହେବା କଥା। କିନ୍ତୁ ଏ ରାସ୍ତାରେ ଯେଉଁ ମରମ ବିଛା ହେଇଛି, ମେଟାଲ ଗୁଡ଼ା ଏଇଠି ଦେଖୁଛନ୍ତି, ମେଟାଲ ଚିହ୍ନ, ମେଟାଲ ଥିଲା। ମେଟାଲ ଗୁଡ଼ା ସବୁ ରାସ୍ତା ଧାରେ ଧାରେ ପଡ଼ିଥିଲା, କିନ୍ତୁ ମେଟାଲ ଗୁଡ଼ା ଉଠେଇ ନେଇଛନ୍ତି। କିନ୍ତୁ ତାଙ୍କର ବିଲ୍ ହେଇସାରିଥିବ। ଦେଖିପାରୁଛନ୍ତି, ଟୋଟାଲ ରୋଡ଼ ଖାଲି ମରମ ହିଁ ବିଛା ହେଇଛି, ଆଉ କିଛି ପଡ଼ିନି, ମେଟାଲ ଫେଟାଲ କିଛି ପଡ଼ିନି। ଏଇଠି ନେମ୍ ପ୍ଲେଟ୍ ବା ଫଳକ ପଡ଼ିଛି। ଫଳକ ଆପଣଙ୍କୁ ଦେଖେଇବା, ଫଳକରେ କ'ଣ କ'ଣ ମେନସନ୍ ହେଇଛି। ଆପଣ ଏଇଠି ରୋଡ଼ ଧାରେ ଦେଖିପାରୁଥିବେ, ଫଳକ ଅଛି। ସେ ଫଳକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା, ଜିଲ୍ଲା ମୟୂରଭଞ୍ଜ, ବ୍ଲକ ଠାକୁରମୁଣ୍ଡା, ଗ୍ରାମ ଚକୁଳିଆ, ଗ୍ରାମ ପଞ୍ଚାୟତ ତାଳପଦା। କାର୍ଯ୍ୟର ନାମ ଚକୁଳିଆ ଆର୍ ଡି ରାସ୍ତାଠାରୁ ବିନ୍ଧାଣି ସାହି ପର୍ଯ୍ୟନ୍ତ। କାର୍ଯ୍ୟର ନାମ ହେଲା ମେଟାଲ ଓ ମରମ ରାସ୍ତା ନିର୍ମାଣ। କାର୍ଯ୍ୟ କୋଡ଼୍ ପଡ଼ିଛି 10596678। ଜିଏସ୍ଙ୍କ ନାମ ହେଲା ପ୍ରେମଲତା ବିଶ୍ୱାଳ, କାମ କରିଛନ୍ତି। ଅଟକଳ ପରିମାଣ 8 ଲକ୍ଷ ଟଙ୍କା, ଆର୍ଥିକ ବର୍ଷ 21-22। ଅଣକୁଶଳୀ ଶ୍ରମିକ ଅଂଶ ଡେସ୍, ସେଠି କିଛି ଲେଖା ହେଇନି। ସାମଗ୍ରୀ ଅଂଶ କେତେ, 8 ଲକ୍ଷରୁ କେତେ ଏମ୍ଜିଏନ୍ଆର୍ଜିରେ ହିତାଧିକାରୀଙ୍କୁ ଆକାଉଣ୍ଟରେ ଦିଆଯିବ, ଆଉ ସାମଗ୍ରୀ ମାନେ ମେଟାଲ ଫେଟାଲ କ'ଣ କେତେ ଅଂଶ ପଡ଼ିବ, ସେଟା 60-40 ବୋଲି କୁହନ୍ତି। କିନ୍ତୁ କ'ଣ ଅଛି, ସେମାନେ କିଛି ମେନସନ୍ କରିନାହାନ୍ତି ଏଠି। ଅଣକୁଶଳୀ ଶ୍ରମ ଦିବସ ଅଟକଳ କେତେ, ଅଣକୁଶଳୀ ଶ୍ରମ ଦିବସ ସୃଷ୍ଟି କେତେ, ସେଟା ବି ବ୍ଲାଙ୍କ ଅଛି, କିଛି ପଡ଼ିନି। ମାପର ଏକ କେତେ, ସେଟା ବି ପଡ଼ିନି। ଦୈନିକ ମଜୁରୀ 215 ଟଙ୍କା ବୋଲି ମେନସନ୍ ଅଛି। କାର୍ଯ୍ୟନିର୍ବାହୀ ସଂସ୍ଥାର ନାମ ଡିଆର୍ଡିଏ। ଦେଖିପାରୁଛନ୍ତି, ଫଳକ ଏଇଭଳିଆ ପଡ଼ିଛି। କିନ୍ତୁ ରାସ୍ତା ସାଙ୍କସନ୍ ହେଇଥିଲା, ମେଟାଲ ଏବଂ ମୋରମ ପଡ଼ିବ, କିନ୍ତୁ ଏ ରାସ୍ତାରେ ଖାଲି ମୋରମ ପଡ଼ିଛି, ମେଟାଲ ପଡ଼ିନି। ଏଇଟା ହେଉଛି ଠାକୁରମୁଣ୍ଡା ବ୍ଲକର ତାଳପଦା ଗ୍ରାମ ପଞ୍ଚାୟତର ଚକୁଡ଼ିଆ ଆର୍ ଡି ରୋଡ଼ରୁ ବିନ୍ଧାଣି ସାହି ପର୍ଯ୍ୟନ୍ତ ମରମ ହେବାର ଥିଲା। ପାଖାପାଖି 1 କିଲୋମିଟର ହେବ। 1 କିଲୋମିଟରରେ ଦେଖନ୍ତୁ, 8 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ 8 ଲକ୍ଷରୁ ଖାଲି ମରମ ହେଇ ପଡ଼ିଛି ବିନ୍ଧାଣି ସାହି ପର୍ଯ୍ୟନ୍ତ ଆର୍ ଡି ରାସ୍ତାରୁ। ଗୋଟେ ବି ମେଟାଲ, ଆପଣ ରାସ୍ତା ସାରା ଦେଖିପାରୁଥିବେ, ଗୋଟେ ବି ମେଟାଲ ପଡ଼ିନି। ରାସ୍ତା ଧାରେ ଧାରେ ସବୁଆଡ଼େ ପଡ଼ିଥିଲା ମେଟାଲ, ସେମାନେ ପୁଣି ଉଠେଇ ନେଇଯାଇଛନ୍ତି। ଏଇଠି ଚିହ୍ନ କିଛି ମେଟାଲ ପଡ଼ିଛି, ପୁରୁଣା ମେଟାଲ ଗୁଡ଼ା, ଯେଉଁଟାକି ସେମାନେ ଉଠେଇ ନେଇଛନ୍ତି। କାହିଁକି ଉଠେଇ ନେଇଛନ୍ତି, କ'ଣ ଉଠେଇ ନେଇଛନ୍ତି, ସେପଟେ ଆପଣ କମେଣ୍ଟରେ ଲେଖନ୍ତୁ। ଦୁର୍ନୀତି କି ହେଇ ଦୁର୍ନୀତି ହେଇଛି କି ହେଇନି? ଏଇଠି ବି ପଡ଼ିଥିଲା ମେଟାଲ। ଏଇଟା ରାସ୍ତାରେ ଆପଣ ଦେଖିପାରୁଥିବେ, ଖାଲି ମରମ ହିଁ ପଡ଼ିଛି ଏ ରାସ୍ତାରେ। ମେଟାଲିଂ ହେବା କଥା, କିନ୍ତୁ ମେଟାଲ ହେଇନି।